ପରବର୍ତ୍ତୀ ରାଶି ଆଲୋଚନା କରିବା ସିଂହ ରାଶି ଉପରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ସମ୍ପତ୍ତିର ସୁଖ ପ୍ରାପ୍ତ କରିବେ। ସମସ୍ତଙ୍କ ସହଯୋଗ ମିଳିବ। ଦୂରଯାତ୍ରା କରି ଲାଭବାନ ମଧ୍ୟ ହୋଇପାରିବେ। କୌଣସି ନିର୍ମାଣ କାର୍ଯ୍ୟକୁ ମଧ୍ୟ ପ୍ରାରମ୍ଭ କରିବାର ଅବସର ରହୁଛି। ନିଜର ଲକ୍ଷ୍ୟ ପୂରଣ ଦିଗରେ ମଧ୍ୟ ପ୍ରୟାସରତ ରହିବେ। ନିଜର ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ପଡ଼ିବ। ଆକସ୍ମିକ କିଛି ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। କୌଣସି ଅଧୁରା କାର୍ଯ୍ୟକୁ ସମାପନ କରିବେ। ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁଖ ମିଳିବ। ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ମଧ୍ୟ ଚିନ୍ତା ବଢ଼ିବ। ସନ୍ତାନ କଷ୍ଟ ଅନୁଭବ କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ ରଖିବେ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ମିଳିବ। ନିଜେ କରିଥିବା ପରିଶ୍ରମର ସଫଳତା ପାଇବେ ଆପଣ। ଶତ୍ରୁ ବୁଦ୍ଧି ଲକ୍ଷ୍ୟ କରିବେ। ନିଜର ଉନ୍ନତିରେ କିଛି ବାଧା ମଧ୍ୟ ଅନୁଭବ କରିବେ ଏବଂ ବଡ଼ମାନଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ଉତ୍ତରୋତ୍ତର ଉତାର ଚଢ଼ାପ ଲାଗି ରହିବ ଏବଂ କିଛି ପରିଶ୍ରମ ପରେ ମଧ୍ୟ ଉନ୍ନତି କରିପାରିବେ ଏବଂ ଅନ୍ୟକୁ ବିଶ୍ୱାସ କରି ସମସ୍ୟାରେ ପଡ଼ିପାରନ୍ତି। ରକ୍ତ ସମ୍ପର୍କୀୟଙ୍କ ସହିତ ଶତ୍ରୁତା ବଢ଼ିବ। ସମ୍ପତ୍ତିକୁ ନେଇକି ବିବାଦର ସାମ୍ନା କରିବାକୁ ପଡ଼ିବ। କିଛି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରି ସଫଳତା ପାଇବେ। ଭବିଷ୍ୟତରେ ସମାଜରେ ପ୍ରତିଷ୍ଠା ବଢ଼ିବ। ସମ୍ମାନ ବଢ଼ିବ ଏବଂ କିଛି ବିଦେଶରେ ମଧ୍ୟ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରମାନେ ସଂଘର୍ଷ କରିବେ ଏବଂ ରୋଗରୁ ଉପଶମ ପାଇବେ। ସମସ୍ୟାର ସମାଧାନ ମିଳିବ। ନିଜର କିଛି ସ୍ୱପ୍ନ ମଧ୍ୟ ପୂରଣ କରିବା ପାଇଁ ସକ୍ଷମ ହୋଇପାରିବେ। ବିଦେଶରେ କର୍ମପ୍ରାପ୍ତିର ଅବସର ରହୁଛି। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ମୂଲ୍ୟବାନ ସାମଗ୍ରୀ ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା ତିନିଥର ପାଠ କରନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ସଂଖ୍ୟା 4।